ଅଣସଂଗଠିତଙ୍କୁ ଅଣଦେଖା, ଶ୍ରମିକ ନାଁରେ ଷଡ଼ଯନ୍ତ୍ର, ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେପି। ସରକାରୀ ତଥ୍ୟ ହିଁ ଖୋଲିଦେଲା ଦୁର୍ନୀତିର ପୁରା କାହାଣୀ। ସାମାଜିକ ନ୍ୟାୟ ପକ୍ଷ ପାଳନ ଅବସରରେ ବିଜେଡି ଉପରେ ବର୍ଷିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ସେ କହିଛନ୍ତି ଆଜି ଯାଏଁ ଭୁବନେଶ୍ୱରରେ ଗୋଟିଏ ବି ଶ୍ରମିକ ହାଟ ନଥିବାରୁ ଶ୍ରମିକ ହାଟ ନିର୍ମାଣ ପାଇଁ ଦାବି କରିଛନ୍ତି ସମୀର। ସେହିପରି କେନ୍ଦ୍ର ଦେଉଥିବା ବିଭିନ୍ନ ଯୋଜନାରେ ବାଧା ଦେଉଛି ରାଜ୍ୟ। ଏଭଳି ମନୋଭାବ ପାଇଁ ରାଜ୍ୟ ସରକାରଙ୍କୁ ଶ୍ରମିକ ବିରୋଧୀ କହିଛନ୍ତି ବିଜେପି ସଭାପତି ସମୀର ମହାନ୍ତି। ଓଡ଼ିଶାରେ 10 ରୁ 9 ଶ୍ରମିକ ଅଣସଂଗଠିତ, ମୁଣ୍ଡ ପିଛା ଆୟରେ ବି ଭାରତ ତଳୁଆଡ଼ୁ ଦ୍ୱିତୀୟ। ପ୍ରଧାନମନ୍ତ୍ରୀ ଇ ଶ୍ରମିକ ପୋର୍ଟାଲରେ ଦେଶର 27 କୋଟିରୁ ଅଧିକ ଶ୍ରମିକ ପଞ୍ଜୀକରଣ କରିଛନ୍ତି। ଏଥିରେ ଓଡ଼ିଶାର ଅଛନ୍ତି 1 କୋଟି 32 ଲକ୍ଷରୁ ଅଧିକ। ସେପଟେ ଆଜି ବି 21 ଲକ୍ଷରୁ ଅଧିକ ଅଣସଂଗଠିତଙ୍କ ବ୍ୟାଙ୍କ ଆକାଉଣ୍ଟ ନାହିଁ। ରାଜ୍ୟ ସରକାର ବର୍ତ୍ତମାନ ଯାଏ ସମସ୍ତ ଅଣସଂଗଠିତ ଶ୍ରମିକଙ୍କୁ ଚିହ୍ନଟ କରିପାରିନାହାନ୍ତି। ଗୃହରେ ଉତ୍ତର ସହ ଜିଲ୍ଲାବାରି ତଥ୍ୟ ହିଁ ପୁରା ସତ ସାମ୍ନାକୁ ଆଣିଛି। ଓଡ଼ିଶା ସରକାର ଅସଂଗଠିତ ଶ୍ରମିକ ଶ୍ରେଣୀ ପ୍ରତି ଅତ୍ୟନ୍ତ ସମ୍ବେଦନଶୀଳ ହୋଇକରି ରହିଛନ୍ତି। ଲକ୍ଷ ଲକ୍ଷ ଓଡ଼ିଆ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯାଉଛନ୍ତି। ସେପଟେ ଅଣସଂଗଠିତ ଶ୍ରମିକଙ୍କ ପାଇଁ ଲାଗୁ ହୋଇଥିବା ମନରେଗାରେ ଚାଲିଛି ମନ ଇଚ୍ଛା ଦୁର୍ନୀତି। ମଣିଷ ନୁହେଁ ମେସିନ୍ ଲଗାଇ କାମ କରାଯାଉଛି। କୋଭିଡ୍ ଆଳରେ ସରକାର ପାଖରେ ବଡ଼ ସୁଯୋଗ ଥିଲା, ଶ୍ରମିକ ସ୍କିଲ୍ ମ୍ୟାପିଂ ପାଇଁ ପ୍ରସ୍ତାବ ଦିଆଯାଇଥିଲେ ବି ତାକୁ ଗୁରୁତ୍ୱ ଦେଲେନି ରାଜ୍ୟ ସରକାର, ଯାହାର ଫଳ ଭୋଗୁଛନ୍ତି ଓଡ଼ିଶାର ନିରୀହ ଶ୍ରମିକ। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ସହ ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।